ନମସ୍କାର। ବିଦ୍ୟାଳୟ ତରଫରୁ ଆସିଛି 20,000 ଭ୍ୟାକେନ୍ସି। ମୋର ବନ୍ଧୁ ଭାଇ ଭଉଣୀ ମାନେ ଯେଉଁମାନେ ଅପେକ୍ଷା କରି ବସିଥିଲେ ରିକ୍ୱାୟାରମେଣ୍ଟ ପାଇଁ, ତାହା ଆସିଯାଇଛି। ଦେଖନ୍ତୁ, ଆମେ ସ୍ୱତନ୍ତ୍ର ରୂପେ ଓସିପା ୱେବସାଇଟ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁଟା ଛାଡ଼ିଛନ୍ତି ସେଇ ୱେବସାଇଟ୍ରେ ଅଛେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆପଣମାନେ କିଭଳି ଭାବେ ଏଥିରେ ଆବେଦନ କରିବେ। ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଶୁଣି ରଖନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଇଟା ହେଉଛି ଅପଡେଟ୍, ଯେଉଁଟା ଆସିଛି PDF ଫର୍ମ। ଦେଖନ୍ତୁ, ଏ ଜାଗାରେ ସ୍ୱତନ୍ତ୍ର ମେନ୍ସନ୍ କରିଦିଆଯାଇଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହେଉଛି OSEPA ଓସିପା ଡଟ୍ ଓଡ଼ିଶା ଡଟ୍ ଗଭ୍ ଡଟ୍ ଇନ୍। ଆପଣ ଯେତେବେଳେ ଏଇ ୱେବସାଇଟଟି ଆପଣଙ୍କର ବ୍ରାଉଜର କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରୁଛନ୍ତି କିମ୍ବା ଯେକୌଣସି ବ୍ରାଉଜରରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଏବଂ ବନ୍ଧୁଗଣ, ଆପଣମାନେ ଚାହିଁଲେ ମଧ୍ୟ ଏ PDFଟି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଡାଉନଲୋଡ୍ କରିପାରିବେ। ମୋର ଅପସନ୍ ବା କିମ୍ବା ତଳେ ଆପଣଙ୍କର ଯେଉଁ ଆଇକନ୍ ଆସୁଛି, ଆଇକନ୍ ପାଖରେ ଆପଣ ଡାଉନଲୋଡ୍ କରିପାରିବେ। ମନେ ରଖନ୍ତୁ, ଆପଣ ଏଇଟାକୁ କିଭଳି ଭାବେ ଆବେଦନ କରିବେ ଏବଂ କେତେ ସଂଖ୍ୟାରେ ଭ୍ୟାକେନ୍ସି ଏବଂ କେଉଁ କେଉଁ ସ୍ଥାନରେ କେଉଁ ଜିଲ୍ଲା ପାଇଁ କେତେ ଭ୍ୟାକେନ୍ସି ଅଛି, ମୁଁ ସ୍ୱତନ୍ତ୍ର ରୂପେ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ପ୍ରଥମେ ଜାଣି ରଖନ୍ତୁ ଆପଣଙ୍କର ଯେଉଁ ଆସିଛି ପୋଷ୍ଟଟି, ଟୋଟାଲ ପଦ ସଂଖ୍ୟା ହେଉଛି ବନ୍ଧୁଗଣ 20,000। ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ PDF ଫର୍ମରେ ମଧ୍ୟ ଦେଖାଉଛି, ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ଆସିଛି 20,000 ଭ୍ୟାକେନ୍ସି, ଯାହାକି ଆପଣଙ୍କର 10/9/2023ରୁ ଆସିଥିଲା ଏବଂ ଆଜି ହେଉଛି ଆର ଷ୍ଟାର୍ଟ ଡେଟ୍। ମନେ ରଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ ବା ରେଜିଷ୍ଟ୍ରେସନ କରିବେ, ଆଜି ହେଉଛି 13/9/2023, ଆଜିର ଡେଟ୍ରେ ଆପଣ ଷ୍ଟାର୍ଟ କରନ୍ତୁ ଆପ୍ଲାଏ। ଏବଂ ଆପଣ 10/10/2023, ଅଥଚ ଆପଣ ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ଯାହାକି ଅକ୍ଟୋବର 10 ତାରିଖ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତତ୍ ବ୍ୟତୀତ ମୁଁ କହି ରଖୁଛି, ଆପଣଙ୍କର ଏ ଯେଉଁ ପୋଷ୍ଟଟି ଆସିଛି ବହୁତ ଗୁଡ଼ିଏ ଜିଲ୍ଲାରୁ ଆସିଛି ବନ୍ଧୁଗଣ, ଆପଣ ଏଇଟାକୁ ଅନଲାଇନ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ମୁଁ କିଛି ସମୟ ପୂର୍ବରୁ କହିଥିଲି ଆପଣଙ୍କର ୱେବସାଇଟ୍ ଯେଉଁ ରହିଛି osipa.odisha.gov.in ଆପଣ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ରିକ୍ୱାୟାରମେଣ୍ଟକୁ ଯାଆନ୍ତୁ, ଆଡଭର୍ଟାଇଜ୍ ପେଜ୍ରେ ଆପଣ ଯାଇକରି ଆପଣ ଆପ୍ଲାଏ କରନ୍ତୁ, କିମ୍ବା ଚାହିଁଲେ ମୋର ଭିଡ଼ିଓର ତଳେ ଯାଇ ଆପ୍ଲାଏ ନାଁରେ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ ସଂଖ୍ୟାରେ ବନ୍ଧୁଗଣ ଆପ୍ଲାଏ କରିବେ, ପ୍ରଥମ କରି ମୁଁ କହି ରଖୁଛି, ଆପଣ ଯଦି ଓଡ଼ିଶା ପ୍ରାର୍ଥୀ ଅଛନ୍ତି ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ ଏ ପୋଷ୍ଟ ପାଇଁ, ଯାହାକି ଆପଣଙ୍କର କ'ଣ କହିବା ଦରକାର, କ୍ୟାଣ୍ଡିଡେଟ୍ ଡୋଣ୍ଟ ପେ ଆପ୍ଲିକେସନ୍ ଫି ଜୁନିୟର ଟିଚର। ମନେ ରଖନ୍ତୁ, ଆପଣଙ୍କୁ ସ୍ୱତନ୍ତ୍ର ରୂପେ କୁହାଯାଇଛି କୌଣସି ପଇସା ବା ଦେୟ ଦିଅନ୍ତୁ ନାହିଁ ଆପଣଙ୍କର ଆପ୍ଲିକେସନ୍ ଫି ପାଇଁ, ଯାହାକି ରହିଛି ଜୁନିୟର ଟିଚର। ଠିକ୍ ଅଛି, ଏଜ୍ ଲିମିଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 38। ଯଦି ଆପଣ 18ରୁ 38 ଭିତରେ ଅଛନ୍ତି ଆପଣ ଏ ପଦକୁ ଆବେଦନ କରିପାରିବେ। ଆବେଦନ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ବନ୍ଧୁଗଣ, ମୁଁ ସ୍ୱତନ୍ତ୍ର ରୂପେ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏଥିପାଇଁ ବିଶେଷ ଆପଣଙ୍କୁ କିଛି କରିନଥିବା ମଧ୍ୟ ଦରକାର, ଯାହା ବି କରିଛନ୍ତି ଆପଣ, ଯଦି ଯେମିତିକି ହାଇୟର ସେକେଣ୍ଡାରୀରେ ଆପଣ +2 କରିଛନ୍ତି କିମ୍ବା ଆଟଲିଷ୍ଟ 50% ମାର୍କ, ଠିକ୍ ଅଛି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା BEd କରିଛନ୍ତି, ତାହେଲେ ଆପଣ ପାଇପାରିବେ। ତତ୍ ବ୍ୟତୀତ ଆପଣଙ୍କର +2 ସହିତ ଡିପ୍ଲୋମା ଏଜୁକେସନରେ ଯାହା ରହିଛି 2 ବର୍ଷର ଡିପ୍ଲୋମା ଏଜୁକେସନ, ଯଦି ସ୍ପେଶିଆଲ ଯେଉଁଟା କୋର୍ସ ଅଛି ଆପଣଙ୍କ ଏଜୁକେସନ ଅଛି, ଆପଣ ଆପ୍ଲାଏ କରିପାରିବେ, କିମ୍ବା ଗ୍ରାଜୁଏସନ ତତ୍ ସହିତ 2 ବର୍ଷର ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ। ଏତତ୍ ବ୍ୟତୀତ ବନ୍ଧୁଗଣ, ଆପଣ ଯଦି ପାସ୍ କରିଛନ୍ତି OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTETରେ ଆପଣ ଥିଲେ, ଆପଣ ଏହାକୁ ଆବେଦନ କରିପାରିବେ। ମନେ ରଖନ୍ତୁ, ବୁଝିବାରେ କୌଣସି ଡାଉଟ୍ ହେଲେ ଆପଣ ମୋତେ କମେଣ୍ଟ କରନ୍ତୁ ଏବଂ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ନୂଆ ଜବ୍ ମୁଁ ପ୍ରତିଥର ନେଇ ଆସୁଛି। ତତ୍ ବ୍ୟତୀତ ମୁଁ କହି ରଖୁଛି, କାଟାଗୋରୀ 1 ଆପଣଙ୍କୁ ମୁଁ କହି ରଖିଲି, ଯାହାକି ଆପଣ ଦେଖନ୍ତୁ ବର୍ତ୍ତମାନ କାଟାଗୋରୀ 2। କାଟାଗୋରୀ 2ରେ ଯେଉଁମାନେ ଆସୁଛନ୍ତି ତାଙ୍କର ଗ୍ରାଜୁଏସନ୍ ଥିବା ଦରକାର, ତତ୍ ସହିତ 2 ବର୍ଷ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ କିମ୍ବା ଗ୍ରାଜୁଏସନ୍ ସହିତ ଆପଣଙ୍କର 45% SC BC ଏବଂ SC ST PWD କ୍ୟାଣ୍ଡିଡେଟ୍ କିମ୍ବା ବ୍ୟାଚୁଲର ଅଫ୍ ଏଜୁକେସନ୍ ବା BED ଏ ପିଲା ମଧ୍ୟ ହେଇଥିଲେ ଆପ୍ଲାଏ କରିପାରିବେ, ଯାହା ଆପଣ 45% ଯଦି ରଖିଛନ୍ତି କେବଳ ଏଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯାହାକି ରହିଲା SC BC SC ST ଏବଂ PWD। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଗ୍ରାଜୁଏସନରେ 50% ମାର୍କ ଥିବା ନିହାତି ଆବଶ୍ୟକ। ଠିକ୍ ଅଛି, ତତ୍ ବ୍ୟତୀତ ଆପଣ କାଟାଗୋରୀ 2ରେ ହାୟର ସେକେଣ୍ଡାରୀ +2 କରିଥିବେ କିମ୍ବା 50% ମାର୍କ 4 ବର୍ଷ ବ୍ୟାଚୁଲର ଏଲିମେଣ୍ଟାରୀ ଏଜୁକେସନ ବା BEd ରେ ରଖିଥିବେ, ମନେ ରଖିପାରିଲେ। ତତ୍ ବ୍ୟତୀତ ମୁଁ କହି ରଖୁଛି, ଆପଣ ଯଦି ହାୟର ସେକେଣ୍ଡାରୀ +2 ଇକ୍ୱିଭାଲେଣ୍ଟ 50% ମାର୍କ ରଖିଛନ୍ତି +2ରେ, 4 ବର୍ଷ BA BSc BED ଏବଂ BA BED BSc ଏହା ମଧ୍ୟ କରିଅଛି, ଆପଣ ଏହାକୁ କରିଥିଲେ ଆପ୍ଲାଏ କରିପାରିବେ।
ତତ୍ ସହିତ ଗ୍ରାଜୁଏସନ୍ ଆପଣଙ୍କର 50% ମାର୍କ ଥିବ କିମ୍ବା ଗୋଟେ ବର୍ଷ ବିଇଡ଼ କରିଥିବେ ତାହେଲେ ଆପଣ ମଧ୍ୟ ଏ ପଦକୁ ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁଗଣ ଆପଣ ଜାଣିପାରିଲେ ଆପଣ କେଉଁଭଳି ଭାବେ ଆପଣ ଆପ୍ଲାଏ କରିପାରିବେ। ସେହିଭଳି ଭାବେ କାଟାଗୋରି 2ରେ ମଧ୍ୟ ଯିଏ ବି ପାସ୍ କରିଛନ୍ତି ଓଟିଏଟି ସିଏ ମଧ୍ୟ ଏ ପଦକୁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେବଳ ଅନ୍ଲାଇନ୍ ପ୍ରଣାଳୀରେ ହିଁ ହେବ। ସିବିଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ସେକେଣ୍ଡ ଟାଇମ୍ ହେବ। ଆପଣଙ୍କର ଫାର୍ଷ୍ଟ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ଯାହା କୁହାଯାଉଛି, ଏବଂ ସେକେଣ୍ଡରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତତ୍ ବ୍ୟତୀତ ମୁଁ କହି ରଖୁଛି ଆପଣଙ୍କର ଯେଉଁ ଏକ୍ଜାମ୍ ପାଟର୍ନ କ'ଣ ଅଛି ଆର ଗୋଟେ ଭିଡ଼ିଓ ମୁଁ ନେଇ ଆସିବି, ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଆସିଛି କେତୋଟି, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ସଂଖ୍ୟାରେ ଭ୍ୟାକେନ୍ସି ତାର ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣମାନେ ଇଜିଲି ବୁଝିପାରିବେ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ବୁଝିପାରୁଛନ୍ତି ବନ୍ଧୁଗଣ? ସେଥିପାଇଁ ମୁଁ ଭିଡ଼ିଓଟି ବହୁତ ଲମ୍ବା ନ ହେବା ପାଇଁ ଆପଣଙ୍କୁ ସର୍ଟଲି କହୁଛି। ମନେ ରଖନ୍ତୁ ଆପଣଙ୍କର ଏଇ ଯେଉଁ ପାଟର୍ନଟି ରହିବ ଏକ୍ଜାମ୍ ପାଟର୍ନ, ୟାର ମୁଁ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ନେଇ ଆସିଛି, କ୍ଲିଅରଲି ଆପଣ ବୁଝିପାରିବେ। ଏବଂ ତତ୍ ସହିତ ମୋ ତରଫରୁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍, ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଯେଉଁ ଭାଇ ଭଉଣୀମାନେ ମୋର ଅପେକ୍ଷା କରିଥିଲେ ସେମାନେ ପାଇଯାଆନ୍ତୁ, ଠିକ୍ ଅଛି। ଏବଂ କାହିଁକି ନା ବହୁତ ସଂଖ୍ୟାରେ ଆସିଛି ଭ୍ୟାକେନ୍ସି, ଯାହାକି ରହିଛି 20,000 ଭ୍ୟାକେନ୍ସି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଇଏ ହେଉଛି ନୋଟିଫିକେସନ୍, ଯେଉଁଟା ମୁଁ ଆପଣଙ୍କ ପାଇଁ ପର୍ସନାଲି ସର୍ଟଲି ଗୋଟେ ବନାଇଥିଲି, ଯେଉଁଥିରେ ଆପଣ ଇଜିଲି ବୁଝିପାରିବେ, ଠିକ୍ ଅଛି ବନ୍ଧୁଗଣ? ଏବଂ ଦେଖନ୍ତୁ ଏଇଟା ଓରିଜିନାଲ, ଯାହାକି ଆପଣଙ୍କର ଓସେପା ସାଇଟ୍ରୁ ମିଳିଛି PDFଟି। ଆପଣ ଚାହିଁଲେ ମୋର ଚ୍ୟାନେଲର ତଳ ଡେସ୍କ୍ରିପସନ୍କୁ ଯାଇକି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ଆପ୍ଲାଏ ମଧ୍ୟ ମୋ ଚ୍ୟାନେଲରେ କରିପାରିବେ। ଏବଂ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ବୁଝାଉଛି, ଯଦି ବୁଝିବାରେ ଅସୁବିଧା ହେଉଛି ଆପଣ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ ନିହାତି 100% ମୁଁ ଆନ୍ସର୍ ଦେବି। ମୋ ତରଫରୁ ବନ୍ଧୁଗଣ ଆପଣମାନଙ୍କ ପାଇଁ ଏବଂ ସାରା ମୋର ଭାଇ ଭଉଣୀମାନଙ୍କ ପାଇଁ ଶୁଭେଚ୍ଛା, ଭଗବାନ କରନ୍ତୁ ଆପଣମାନେ ଏ ଚାକିରିଟି ବହୁ ସଂଖ୍ୟାରେ ଏବଂ ବହୁ ଜଲ୍ଦି ପାଇଯାଆନ୍ତୁ। ରହୁଛି ଆଜ୍ଞା, ନମସ୍କାର।